Hello friends, welcome to the welcome my channel The Technotube। ଏହା ହେଉଛି ଓଡ଼ିଆ ଲାଙ୍ଗୁଏଜର ପ୍ରଥମ ଟେକ୍ନିକାଲ ଚ୍ୟାନେଲ୍। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ଓଡ଼ିଆ ଭାଷାରେ ଟେକ୍ନୋଲୋଜିର ବହୁତ ଗୁଡ଼ିଏ ଦିଗ ସମ୍ପର୍କରେ। ବହୁତ ନୂଆ ନୂଆ କଥା ଆମେ ଏଇଥିରେ ଆପଣଙ୍କୁ ସେୟାର କରିବୁ। ଆଜି ଆମେ ଏଇ ଟେକ୍ନୋଟ୍ୟୁବ୍ ମାଧ୍ୟମରେ ଗୋଟିଏ ଇଣ୍ଟରେଷ୍ଟିଂ ଟପିକ୍କୁ ଆରମ୍ଭ କରିବାକୁ ଯାଉଛୁ। ସମସ୍ତଙ୍କ ମନରେ ଏହି ବିଷୟରେ ନିଶ୍ଚୟ ଆଗ୍ରହ ଅଛି। ସେଇଟା ହେଉଛି ଇଲେକ୍ଟ୍ରୋନିକ୍ସ। ଆଜି ଜାଣିବା ଇଲେକ୍ଟ୍ରୋନିକ୍ସ ବିଷୟରେ। ଇଲେକ୍ଟ୍ରୋନିକ୍ସ କ'ଣ, ଏହାଦ୍ୱାରା ଆମେ କ'ଣ କ'ଣ କରୁ, ଏସବୁ ବିଷୟରେ ଆମେ ଜାଣିବା। ତେଣୁ ଆସନ୍ତୁ ଦେଖିବା ଇଲେକ୍ଟ୍ରୋନିକ୍ସ ବିଷୟରେ। ଯେତେ ଗୁଡ଼ିଏ ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ବିଷୟରେ ଡିସ୍କସନ୍ କରୁ, ସାଧାରଣତଃ ଆମ ମନରେ ଗୋଟେ କୋଶ୍ଚିନ୍ ଆସେ, ଇଲେକ୍ଟ୍ରୋନିକ୍ସ କ'ଣ? What is electronics? Electronics କହିଲେ ଆମେ କ'ଣ ବୁଝିବା? ଇଲେକ୍ଟ୍ରୋନିକ୍ସର ଡେଫିନେସନ୍ କ'ଣ? ବିଭିନ୍ନ ପ୍ରକାର ବହିରେ ବିଭିନ୍ନ ପ୍ରକାର ଡେଫିନେସନ୍ ଦିଆଯାଇଛି। ସେଇ ଭିତରୁ ଆମେ ଯଦି ସବୁ ଯାକକୁ ମିଶାଇକି କହିବା, ତାହେଲେ ଆମେ ଏମିତି କହିପାରିବା ଯେ electronics is one of the branch of physics। ଏହା ପଦାର୍ଥ ବିଜ୍ଞାନର ଗୋଟିଏ ବିଭାଗ, ଫିଜିକ୍ସର ଗୋଟିଏ branch, which deals with the study and design of control, communication and computing devices। ଏଇ ପଦାର୍ଥ ବିଜ୍ଞାନର ଏଇ ଅଂଶଟି କ'ଣ କରେ ନା ଇଲେକ୍ଟ୍ରୋନିକ୍ସ ବିଷୟରେ ଆମକୁ ପଢ଼ାଏ, ଆମକୁ ଜଣାଏ। ଆମେ ପଢ଼ୁ ଏବଂ ଡିଜାଇନ୍ ବି କରୁ। କେଉଁ ବିଷୟରେ ଡିଜାଇନ୍ କରୁ ନା ଇଲେକ୍ଟ୍ରୋନିକ୍ସର ବିଭିନ୍ନ ବିଷୟରେ। ଯେମିତିକି ପ୍ରଥମେ ଆସିଲା କଣ୍ଟ୍ରୋଲ ସିଷ୍ଟମ୍ସ। କଣ୍ଟ୍ରୋଲ ସିଷ୍ଟମ୍ସ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, କଣ୍ଟ୍ରୋଲ ସିଷ୍ଟମ୍ ବିଷୟରେ ଆମେ ଯଦି କହିବା, ଏହା ଏକ ସାଧାରଣ ଟିଭି ରିମୋଟ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରିକି ସାଟେଲାଇଟ୍ କଣ୍ଟ୍ରୋଲ ପର୍ଯ୍ୟନ୍ତ ରହିବ। ସାଧାରଣତଃ ଦେଖନ୍ତୁ, ଆପଣଙ୍କ ହାତରେ ଯେଉଁ ଟିଭି ରିମୋଟ୍ ଅଛି, ସେ ଟିଭି ରିମୋଟ୍ରେ ଆପଣ କ'ଣ କରିପାରୁଛନ୍ତି? ନିଜର ଚ୍ୟାନେଲକୁ ଚେଞ୍ଜ କରିପାରୁଛନ୍ତି, ନିଜର ଯେତେ ସବୁ ଟିଭିର ଚ୍ୟାନେଲ, ଭଲ୍ୟୁମ୍, ତା'ର ପ୍ରୋଗ୍ରାମ୍ ଏସବୁ ଚେଞ୍ଜ କରିପାରୁଛନ୍ତି। ତେଣୁ ଏଇ କଣ୍ଟ୍ରୋଲ ସିଷ୍ଟମ୍ସ ଆମେ ସାଧାରଣ ଗୋଟେ ରିମୋଟ୍ କଣ୍ଟ୍ରୋଲ, ଟିଭିର ରିମୋଟ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରି ଆମେ ସାଟେଲାଇଟ୍ କଣ୍ଟ୍ରୋଲ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପୃଥିବୀରେ ବେସ୍ ଷ୍ଟେସନରେ ସାଟେଲାଇଟ୍ କଣ୍ଟ୍ରୋଲ ସିଷ୍ଟମ୍ସ ଅଛି, କିନ୍ତୁ ମହାଶୂନ୍ୟରେ ସାଟେଲାଇଟ୍ ବୁଲୁଛି। ଆମେ କେମିତି ତାକୁ କଣ୍ଟ୍ରୋଲ କରିପାରୁଛେ? ଏହାକୁ ମଧ୍ୟ ଆମେ ରିମୋଟ୍ କଣ୍ଟ୍ରୋଲ କହିପାରିବା। ବିଭିନ୍ନ ପ୍ରକାର କମାଣ୍ଡ ସେଣ୍ଡ କରି ଆମେ ତାକୁ କଣ୍ଟ୍ରୋଲ କରୁଛେ। କାହାକୁ ନା ସାଟେଲାଇଟ୍କୁ। ତେଣୁ ଏଇ satellite communication, satellite controlling systems ଠାରୁ ଆରମ୍ଭ କରି, ମାନେ ସାଧାରଣ ରିମୋଟ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରି ସାଟେଲାଇଟ୍ ସିଷ୍ଟମ୍ ପର୍ଯ୍ୟନ୍ତ ଆମେ କଣ୍ଟ୍ରୋଲ କରିପାରୁଛେ। କାହା ଦ୍ୱାରା କରିପାରୁଛେ? ଇଲେକ୍ଟ୍ରୋନିକ୍ସ ଦ୍ୱାରା। ଆଉ କ'ଣ କରିପାରୁଛେ? କମ୍ୟୁନିକେସନ୍ସ, ଯୋଗାଯୋଗ ବ୍ୟବସ୍ଥା। ଏଇ ଯୋଗାଯୋଗ ବ୍ୟବସ୍ଥା ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ଆଜିକା ଡେଟ୍ରେ ଯୋଗାଯୋଗ ବ୍ୟବସ୍ଥା ଏତେ ଅଧିକା ହେଇଯାଇଛି ଯେ ଆମେ ୟା ବ୍ୟତୀତ ଚଳିପାରିବାନି। ଏଇ କମ୍ୟୁନିକେସନ୍ ସିଷ୍ଟମ୍ ଗୋଟିଏ ଆମ ଘରେ ରହିଥିବା ରେଡ଼ିଓ ଠାରୁ ଆରମ୍ଭ କରି ସାଟେଲାଇଟ୍ କମ୍ୟୁନିକେସନ୍ ସିଷ୍ଟମ୍ ପର୍ଯ୍ୟନ୍ତ। ଭାବନ୍ତୁ, ରେଡ଼ିଓ ସେଣ୍ଟର କେଉଁ ଜାଗାରେ? ଆମ ଘରେ ଗୋଟେ ରେଡ଼ିଓ ଅଛି। ରେଡ଼ିଓ ସେଣ୍ଟରରେ ଯାହା ପ୍ରୋଗ୍ରାମ୍ ଚାଲୁଛି, ବାଜୁଛି, ଆମେ ଏଠି ଶୁଣିପାରୁଛେ। କେମିତି? ଟିଭି ସେଣ୍ଟର କେଉଁ ଜାଗାରେ ଯାଇକି ଅଛି, ସେଠି ଯେଉଁ ପ୍ରୋଗ୍ରାମ୍ ଚାଲୁଛି ଆମେ ଆମ ଘରେ ବସିକି ଟିଭିରେ ସେଇ ପ୍ରୋଗ୍ରାମ୍ ଦେଖିପାରୁଛେ ଖୁସିରେ। କେମିତି? କେମିତି ପସିବଲ୍? ଏହା କେବଳ ହେଇଛି ଇଲେକ୍ଟ୍ରୋନିକ୍ସ ପାଇଁ। ଏଇ କମ୍ୟୁନିକେସନ୍ ସିଷ୍ଟମ୍ରେ ଆମେ ଆମ ଘରେ ଥିବା ରେଡ଼ିଓ ଠାରୁ ଆରମ୍ଭ କରିକି ମହାଶୂନ୍ୟରେ ବୁଲୁଥିବା ଏବଂ ସିଏ ପଠାଉଥିବା ସିଗ୍ନାଲ ଯେଉଁଟା ଆମେ ପାଉଛେ, ସିଏ ହେଉଛନ୍ତି ସ୍ୟାଟେଲାଇଟ୍। ତ ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ପର୍ଯ୍ୟନ୍ତ ଏତେ ଗୁଡ଼ିଏ ଜିନିଷ ଆମେ ଏଇ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ କରିପାରୁଛେ। ତେଣୁ ୟା ବିଷୟରେ, ଯୋଗାଯୋଗ ବ୍ୟବସ୍ଥା ବିଷୟରେ ଆମେ ପଢ଼ୁ ଟେଲିକମ୍ୟୁନିକେସନରେ, ତାକୁ ଡିଜାଇନ୍ କରୁ, ବିଭିନ୍ନ ପ୍ରକାର ସିଷ୍ଟମ୍ସକୁ ଡିଜାଇନ୍ କରୁ। AM, FM, PM, ଏମିତି ବହୁତ ପ୍ରକାର କମ୍ୟୁନିକେସନ୍ ସିଷ୍ଟମ୍ସ ଆମେ ଡିଜାଇନ୍ କରୁ। ଆଉ କ'ଣ କରୁ? କମ୍ପ୍ୟୁଟିଂ, ଗଣନାକାରୀ ଯନ୍ତ୍ର, ଗୋଟେ ସାଧାରଣ କାଲକୁଲେଟର ଠାରୁ ଆରମ୍ଭ କରିକି ସୁପର କମ୍ପ୍ୟୁଟର ପର୍ଯ୍ୟନ୍ତ। ଆମର ଆଜିକାଲି କାଲକୁଲେଟର ଗୋଟେ ସାଧାରଣ କଥା, 100-150 ଟଙ୍କାରେ ବି ମିଳିଯାଉଛି। ଆମ ମୋବାଇଲ ଫୋନରେ ମଧ୍ୟ କାଲକୁଲେଟର ଫ୍ରି ଭାବରେ ଅଛି, ଆପ୍ସ ଭାବରେ। ଗଣନା ଜାଣିନଥିବା ଲୋକ ମଧ୍ୟ, ମିଶାଣ ଫେଡ଼ାଣ ଯାହାକୁ ଜଣା ବି ନାହିଁ, ସିଏ ମଧ୍ୟ କାଲକୁଲେଟରରେ କାମ କରିପାରିବ। ମିଶାଇବା, ଫେଡ଼ିବା, ଗୁଣିବା, ହରିବା, ଆଉ ଏଇ ଯେଉଁ ବିଭିନ୍ନ ପ୍ରକାର ଜିନିଷ କରିବା, ମ୍ୟାଥମେଟିକାଲ କାଲକୁଲେସନ୍ସ ଗୁଡ଼ାକ ଆଜିକାଲି ସୁବିଧା ହେଇଯାଇଛି କାଲକୁଲେଟର ଯୋଗୁଁ। ନିର୍ଭୁଲ ଭାବରେ, କୌଣସି ପ୍ରକାର ଭୁଲ ହେବନି ଯଦି ଆପଣ ଭୁଲ ସୁଇଚ୍ ନ ଚିପିଛନ୍ତି। କେମିତି ହେଇପାରୁଛି? ଆମେ ଡିପେଣ୍ଡ କରିପାରୁଛେ କାଲକୁଲେଟର ଉପରେ। ଆମେ ଦୋକାନରୁ କିଣିଲା ବେଳେ ଆମେ ସନ୍ଦେହ କରୁନେ, ନାଇଁ କାଲକୁଲେଟର ଚିପିଛି ତ ନିଶ୍ଚୟ ଭାବରେ ହେଇଥିବ, ଠିକ୍ ଥିବ। କେମିତି? କେମିତି ହେଇପାରୁଛି? କମ୍ପ୍ୟୁଟର ସିଷ୍ଟମ୍ସରେ ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର, ତାପରେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ସୁପର କମ୍ପ୍ୟୁଟର, ଏମାନେ କାମ କେମିତି କରୁଛନ୍ତି? ଇଲେକ୍ଟ୍ରୋନିକ୍ସ ପାଇଁ। ତେଣୁ ଏଇ କମ୍ପ୍ୟୁଟିଂ ସିଷ୍ଟମ୍ସ ବିଷୟରେ ଆମେ ଆମକୁ ଫିଜିକ୍ସର ଏଇ ବ୍ରାଞ୍ଚ, ପଦାର୍ଥ ବିଜ୍ଞାନର ଏଇ ବିଭାଗ ପଢ଼ାଏ ଏବଂ ଡିଜାଇନ୍ କରିବାକୁ ମଧ୍ୟ ସୁଯୋଗ ଦିଏ। ତେଣୁ it is one of the branch of physics which deals with the study and design of controls, communications and computing devices. ତ ଏମାନେ କାମ କେମିତି କରନ୍ତି? It works on the movement of electrons. ଏମାନେ ଇଲେକ୍ଟ୍ରୋନର ମୁଭମେଣ୍ଟରେ କାମ କରନ୍ତି। ଇଲେକ୍ଟ୍ରୋନ ଏମିତି ଗୋଟେ ଶବ୍ଦ ଯାହା ଆମର ପୁରା ସିଷ୍ଟମକୁ ବଦଳାଇ ଦେଇଛି। ଆପଣ ଜାଣିଛନ୍ତି, ମଡ଼ର୍ଣ୍ଣ ଆଟମିକ୍ ଥିଓରି ଆକର୍ଡ଼ିଂରେ ଗୋଟିଏ ପରମାଣୁ ଭିତରେ, ଆମର ଆଟମ୍ ଭିତରେ ଆମର ତିନୋଟି ଜିନିଷ ଅଛି। ଗୋଟେ ହେଉଛି ନ୍ୟୁକ୍ଲିୟସ୍, ପ୍ରୋଟନ୍ ଆଣ୍ଡ ଇଲେକ୍ଟ୍ରୋନ୍। ଏଇ ଯେଉଁ ଇଲେକ୍ଟ୍ରୋନ୍ଟି ଯେତେବେଳେ ମୁଭମେଣ୍ଟ କରେ, ସେତେବେଳେ ଏସବୁ କାର୍ଯ୍ୟ ଘଟେ। It works on the movement of electron in circuit. What is circuit? Circuit କ'ଣ? ସର୍କିଟ୍ କ'ଣ? ତା ଭିତରେ ଇଲେକ୍ଟ୍ରୋନ୍ସ କ'ଣ ଗତି କରେ, ମୁଭମେଣ୍ଟ କରେ? ସର୍କିଟ୍ ଆମେ କାହାକୁ କହିବା? Circuit is a predefined path for electron to perform a particular task. ଗୋଟେ ପର୍ଟିକୁଲାର ଟାସ୍କକୁ, ଗୋଟେ ପର୍ଟିକୁଲାର କାମ କରିବା ପାଇଁ ଆମେ ଯେଉଁ ପୂର୍ବ ପରିକଳ୍ପିତ ପ୍ରିଡିଫାଇଣ୍ଡ ପାଥ୍ ତିଆରି କରିଥାଉ, ବାଟ ତିଆରି କରିଥାଉ, ଇଲେକ୍ଟ୍ରୋନକୁ ସେଇ ବାଟରେ ନେବା ପାଇଁ ଚାହିଁଥାଉ। ଗୋଟିଏ ପର୍ଟିକୁଲାର କାମ କରିବା ପାଇଁ ଯେଉଁ ପର୍ଟିକୁଲାର ବାଟ ଆମେ ତିଆରି କରୁ, ତାକୁ ସର୍କିଟ୍ କୁହାଯାଏ। Circuit is a pre defined path for movement of electron to perform a particular task. ଗୋଟେ ପର୍ଟିକୁଲାର ଟାସ୍କକୁ ପରଫର୍ମ କରିବା ପାଇଁ, ଗୋଟେ ପର୍ଟିକୁଲାର କାମକୁ କରିବା ପାଇଁ ଇଲେକ୍ଟ୍ରୋନ୍ ଯେଉଁ ବାଟ ଦେଇକି ଯାଏ, ଯାହାକୁ ଆମେ ଡିଜାଇନ୍ କରିଥାଉ, ତାକୁ ସର୍କିଟ୍ କୁହାଯାଏ। ଏଇ ସର୍କିଟ୍ ଭିତରେ କିଏ କିଏ ଥାଆନ୍ତି? ଯେମିତି ଆମେ ଗୋଟେ ଘର କରୁ, ଘର ଭିତରେ କ'ଣ ଥାଏ? ଇଟା, ବାଲି, କଂକ୍ରିଟ୍, ସିମେଣ୍ଟ, ଏମିତି ନେଇକି ଆମେ ଗୋଟେ ଘର ବନାଉ। ସେମିତି ଗୋଟେ ସର୍କିଟ୍ କାମ କଲାବେଳେ ତା ଦେହରେ ମଧ୍ୟ କିଛି ଗୋଟେ ଜିନିଷ ଥିବେ। କେଉଁ କେଉଁମାନେ ଥାଆନ୍ତି? ସର୍କିଟ୍ ଭିତରେ ବହୁତ ଗୁଡ଼ିଏ ଜିନିଷ ଥାଆନ୍ତି। କିଏ କିଏ ଥାଆନ୍ତି? ରେଜିଷ୍ଟର୍ସ। ୟାକୁ ମୁଁ ଓଡ଼ିଆରେ କହୁନି, ୟାକୁ ମୁଁ ଇଂଲିଶରେ ଆପଣଙ୍କୁ ରେଜିଷ୍ଟର୍ସଟା ବୁଝାଉଛି। ଓଡ଼ିଆରେ କହିଲେ ବୁଝିବା ବହୁତ କଷ୍ଟକର କଥା ହେବ, କାରଣ କିଛି ଗୋଟେ ଟର୍ମକୁ ଆମେ ଇଂଲିଶରେ ରଖିବା। ଓଡ଼ିଆ ଚ୍ୟାନେଲ୍, କିନ୍ତୁ କିଛି ଗୋଟେ ଟର୍ମକୁ ଆମେ ଇଂଲିଶରେ ବୁଝିଲେ ଠିକ୍ ହେବ। ଆପଣ ୟାକୁ ଓଡ଼ିଆରେ ଆମେ ବୁଝେଇଲେ ଟିକେ କଷ୍ଟକର ହେଇପଡ଼େ, କାହିଁକିନା ଏଗୁଡ଼ା ସବୁ ଏହାର ଓଡ଼ିଆ ଟର୍ମ କହିବା ସହଜ କଥା ନୁହଁ। ରେଜିଷ୍ଟର୍ସ କ'ଣ? ରେଜିଷ୍ଟର ବାଧା ପ୍ରଦାନକାରୀ ଯନ୍ତ୍ର ଯଦି କହିପାରିବେ ଓଡ଼ିଆରେ, ଯିଏ ବାଧା ଦିଏ। କାହାକୁ ବାଧା ଦିଏ? ଜେନେରାଲି ଆମେ କହୁ, the current is the flow of electrons. ଇଲେକ୍ଟ୍ରୋନ୍ସର flow ହେଉଛି କରେଣ୍ଟ। ତେଣୁ ଯେତେବେଳେ ସର୍କିଟ୍ ଭିତରେ ମୁଭମେଣ୍ଟ କରେ, ଆମେ ଇଲେକ୍ଟ୍ରୋନ୍ ମୁଭମେଣ୍ଟ କହିପାରିବା କିମ୍ବା କରେଣ୍ଟର ମୁଭମେଣ୍ଟ କହିପାରିବା, ଫ୍ଲୋ ଅଫ୍ କରେଣ୍ଟ କହିପାରିବା, କରେଣ୍ଟର ଗତିପଥ କହିପାରିବା। ତ ଏଇ ଗତିପଥରେ ଗଲାବେଳେ ଆମେ କିଛି ରେଜିଷ୍ଟର୍ସ ମାନଙ୍କୁ ରଖୁ। ଏ ରେଜିଷ୍ଟର୍ସ ମାନେ କ'ଣ କରନ୍ତି ନା, ଯେତେବେଳେ କରେଣ୍ଟଟି ଆସୁଥାଏ, ଯେଉଁ ଜାଗାକୁ ଯେତିକି ପରିମାଣର କରେଣ୍ଟ ଯିବା କଥା, ସେତିକି ପରିମାଣର କରେଣ୍ଟ ଏଇ ରେଜିଷ୍ଟର୍ସ ମାନେ ପଠାନ୍ତି। ତାଠୁ ଅଧିକା ପଠାନ୍ତିନି। ଅଧିକା ପଠାଇଲେ ସେ ଜାଗାରେ କାମ ହେଇପାରିବନି। ଯେମିତିକି ଗୋଟେ ଏକ୍ଜାମ୍ପଲ୍କୁ ଆମେ ଆଗକୁ ଯାଇ ସେଟା ପଢ଼ିବା, ତଥାପି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଗୋଟେ ଟ୍ରାଞ୍ଜିଷ୍ଟର ଅଛି। ସେ ଟ୍ରାଞ୍ଜିଷ୍ଟରର ବେସ୍କୁ ଯେତିକି କରେଣ୍ଟ ଗଲେ ସେ କାମ କରିପାରିବ, ଆମକୁ ସେତିକି କରେଣ୍ଟ ଦରକାର। ତାକୁ ବେସ୍ ବାୟସିଂ କହନ୍ତି। ତ ଏଇ ଯେଉଁ ବେସ୍ ବାୟସିଂ, ତ ଏଇ ବେସ୍ ବାୟସିଂକୁ ଯେତିକି କରେଣ୍ଟ ଦରକାର, ଆମକୁ ସେତିକି କରେଣ୍ଟ ଦେଲେ ସେ ଟ୍ରାଞ୍ଜିଷ୍ଟରଟି କାମ କରିପାରିବ। କିନ୍ତୁ ଯଦି ତାଠୁ ଆମେ ଅଧିକା କିମ୍ବା କମ୍ ଦେବା, ତାହେଲେ ସେ କାମ କରିପାରିବ ନାହିଁ। କିନ୍ତୁ କରିବା କ'ଣ? ମୋର ତ ଗୋଟେ ପ୍ରି ଡିଫାଇଣ୍ଡ ପାଥ୍ ଅଛି, ସେଥିରେ ତ ଇଲେକ୍ଟ୍ରୋନ୍ ଆସୁଛନ୍ତି, ଗୋଟେ ଡେଫିନାଇଟ୍ ଆମାଉଣ୍ଟର କରେଣ୍ଟ ଆସୁଛନ୍ତି। ତ ମୁଁ ସେଟାକୁ କେମିତି କମେ? ସିଏ ଯେତିକି କରେଣ୍ଟ ଦରକାର, ଟିକିଏ କରେଣ୍ଟ ଦରକାର, ଟିକିଏ କରେଣ୍ଟ କେଉଁଠୁ ଆଣେ? କେମିତି ସମ୍ଭବ? କ'ଣ ତା ପାଇଁ ଆଉ ଗୋଟେ କରେଣ୍ଟ ପାଥ୍ ଦେବା କି? ଏମିତି ଯଦି କରେଣ୍ଟ ପାଥ୍ ଦେଉଥିବା ତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ଆମେ କ'ଣ କରୁ? ଯେମିତି ଭାବନ୍ତୁ, ଆପଣଙ୍କ ଘରେ ଗୋଟେ ପାଇପ୍ ଲାଇନ୍ ଯାଇଛି। ସେଇଥିରୁ ଆମେ ବାଥରୁମ୍କୁ ଦେଇଛେ, ସେଇଥିରେ ଆମେ କିଚେନ୍କୁ ଦେଇଛେ, ସେଇଠି ଆମେ ଦେଇଛେ କେଉଁଥିରୁ ନା ଗାର୍ଡ଼େନ୍କୁ ଦେଇଛେ, ସେଇଠି ଆମେ ୱାଶ୍ ବେସିନ୍କୁ ଦେଇଛେ। ନା ସବୁ ଟାଙ୍କିରୁ ସବୁ ପାଇଁ ଗୋଟେ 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 ଦେଇଛେ? ନାଇଁ, ଦେଇନେ। ସମସ୍ତଙ୍କ ପାଇଁ ସେ ଗୋଟିଏ ରୁଟ୍ରୁ ଆମେ ସମସ୍ତଙ୍କୁ ଡିଫରେଣ୍ଟ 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 ଦେଇକି ଦେଇଛେ ଆଉ ସବୁଠି ଗୋଟେ ଟ୍ୟାପ୍ ଲଗେଇଛେ। ସେମିତି ଇଲେକ୍ଟ୍ରୋନ୍ ଯେଉଁ ପ୍ରିଡିଫାଇଣ୍ଡ ପାଥରେ ମୁଭମେଣ୍ଟ କରୁଛନ୍ତି ସର୍କିଟ୍ରେ, ସେଇ ସର୍କିଟ୍ରୁ ଆମେ ଏଇ ବାଧା ପ୍ରଦାନକାରୀ ଯନ୍ତ୍ର ଓ ରେଜିଷ୍ଟର୍ସ ଥ୍ରୋରେ ପ୍ରତ୍ୟେକ ପାର୍ଟସ୍ ମାନଙ୍କୁ, କମ୍ପୋନେଣ୍ଟ ମାନଙ୍କୁ, ଏଠି ପାର୍ଟସକୁ କମ୍ପୋନେଣ୍ଟ କହନ୍ତି, ତ କମ୍ପୋନେଣ୍ଟ ମାନଙ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କରେଣ୍ଟ ପ୍ରୋଭାଇଡ଼ କରୁ। କାହା ଥ୍ରୋରେ? ରେଜିଷ୍ଟର୍ସ ମାନଙ୍କ ଥ୍ରୋରେ। ତ resistor is one of the device which oppose the flow of current. Flow of କରେଣ୍ଟକୁ ରେଜିଷ୍ଟର ବାଧା ପ୍ରଦାନ କରେ ଆଉ ଯେତିକି ଦରକାର ସେତିକି ଆମକୁ ସେଇ କମ୍ପୋନେଣ୍ଟକୁ, ସେଇ ପାର୍ଟସକୁ ଦିଏ। ଠିକ୍ ଅଛି। ତାପରେ ଆଉ କିଏ ଥାଆନ୍ତି? ଏ ରେଜିଷ୍ଟର୍ସ ବିଷୟରେ ଆମେ ଆଗକୁ ଯାଇ ପଢ଼ିବା। ରେଜିଷ୍ଟର କେମିତି ଚିହ୍ନିବା, କେମିତି ଫଲ୍ଟ ଫାଇଣ୍ଡିଂ କରିବା, କେମିତି ତା'ର କାଲକୁଲେସନ୍ସ, ଏ ବିଷୟରେ ପଢ଼ିବା, କିନ୍ତୁ ଏଇଠି ମୁଁ ଆପଣଙ୍କୁ କହୁନି। ତାପରେ କିଏ ଅଛନ୍ତି? କାପାସିଟର୍ସ। ଏ ଟର୍ମଟା, ଏଇ ପର୍ଟିକୁଲାର ଶବ୍ଦଟା, ୱାର୍ଡ଼ଟା ଇଏ ନିଜ ବିଷୟରେ କହୁଛି ଯେ କ'ଣ ଇଏ କାପାସିଟର୍ସ, ଯିଏ କାପାସିଟିକୁ ବଢ଼ାଇ ଦେଇପାରିବ। ଇଏ କ'ଣ କରେ ନା କରେଣ୍ଟକୁ ଷ୍ଟୋର୍ କରିନିଏ ନିଜ ଭିତରେ। ବହୁତ ପ୍ରକାର କାମ ଅଛି ୟାର, କିନ୍ତୁ ବେସିକାଲି କାମ ହେଉଛି it will store the electrical charges, କରେଣ୍ଟକୁ ଷ୍ଟୋର୍ କରେ। ଆଗକୁ ଯାଇ ଦେଖିବା ଏ କାପାସିଟର କେତେ ପ୍ରକାର କାମ, କ'ଣ କ'ଣ କରୁଛି, କେମିତି ଏ କପଲିଂ କରୁଛି, ଡିକପଲିଂ କରୁଛି, ଫିଲ୍ଟର କରୁଛି, ଏମିତି ବହୁତ ପ୍ରକାର କାମ ଅଛି। କିନ୍ତୁ ମନେ ରଖିଥାନ୍ତୁ, capacitor is the device which store the electrical charges, store the electrical current. ଆଉ କିଏ ଥାନ୍ତି? ଇଣ୍ଡକ୍ଟର୍ସ। ଏଇ ଇଣ୍ଡକ୍ଟର ମାନେ କିଏ? The inductor is that particular component which produce the electromagnetic fields, which induce the magnetic fields, ମାନେ ଯିଏ ଗୋଟେ ଚୁମ୍ବକୀୟ କ୍ଷେତ୍ର ତିଆରି କରନ୍ତି, ଏମାନେ ଇଣ୍ଡକ୍ଟର୍ସ। ଏ ଇଣ୍ଡକ୍ଟର ମାନଙ୍କ ଭିତରେ ଏକ୍ଜାମ୍ପଲରେ ଆମେ କହିପାରିବା କିଏ? ଟ୍ରାନ୍ସଫର୍ମର, ଇଏ ଗୋଟେ inductor. Different type of coils, fan ଭିତରେ ଦେଖୁଛନ୍ତି କଏଲ୍ ବୁଲା ହେଇଥାଏ, ସେଇ କଏଲ୍ସ, ସେମାନେ ଇଣ୍ଡକ୍ଟର୍ସ। ଆଣ୍ଡ ସେଥିରେ କ'ଣ ହୁଏ, ବିଭିନ୍ନ ପ୍ରକାର ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଆକର୍ଡ଼ିଂରେ ବିଭିନ୍ନ ପ୍ରକାର କାମ କରୁ, ଯେଉଁଟା ଆଗକୁ ଯାଇକି ଦେଖିବା ଇଣ୍ଡକ୍ଟର ବିଷୟରେ, ତା ବିଷୟରେ ପଢ଼ିବା। ତେଣୁ ଇଣ୍ଡକ୍ଟର୍ସ ମାନେ ମଧ୍ୟ ଏଥିରେ ଥାଆନ୍ତି, ଟ୍ରାନ୍ସଫର୍ମର୍ସ, କଏଲ୍ସ, ଏଇସବୁ ଜିନିଷ ଥାଆନ୍ତି। ଆଉ କିଏ ଥାଆନ୍ତି? ସେମି କଣ୍ଡକ୍ଟର୍ସ। ଜେନେରାଲି ଏ ସେମି କଣ୍ଡକ୍ଟର ଗୋଟେ ବହୁତ ଭ୍ୟାଲୁଏବୁଲ୍ କମ୍ପୋନେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆମ ଇଲେକ୍ଟ୍ରୋନିକ୍ସର। ସାଧାରଣତଃ ଆମ ପାଖରେ ତିନି ପ୍ରକାର ମେଟେରିଆଲ୍ସ ଅଛନ୍ତି। ଏଇ ତିନି ପ୍ରକାର ମ୍ୟାଟେରିଆଲ କିଏ ନା କିଛି କଣ୍ଡକ୍ଟର୍ସ, ସୁପରିବାହୀ, ଆଉ କିଛି ମ୍ୟାଟେରିଆଲ ଇନ୍ସୁଲେଟର, କୁପରିବାହୀ, ଆଉ ଏଇମାନଙ୍କ ମଝି ମଝିଆ ଗୋଟେ ମ୍ୟାଟେରିଆଲ୍ସ ମାନେ ଥାଆନ୍ତି, ସେମାନେ ଅର୍ଦ୍ଧପରିବାହୀ, ସେମି କଣ୍ଡକ୍ଟର୍ସ। ସୁପରିବାହୀ କେଉଁମାନେ? ଜେନେରାଲି ଏମାନେ ମେଟାଲ ହେଇଥାନ୍ତି, ସାଧାରଣତଃ ଏମାନେ ମେଟାଲ, ଧାତବ। ଏମାନଙ୍କର କଣ୍ଡକ୍ଟିଭିଟି ସମସ୍ତଙ୍କ ଅଲଗା ଅଲଗା, କିନ୍ତୁ ପ୍ରାୟ ସବୁ ଧାତବ ପଦାର୍ଥ କଣ୍ଡକ୍ଟିଭିଟି ଦେଖାଇଥାନ୍ତି, ସୁପରିବାହିତା ଦେଖାଇଥାନ୍ତି। ତାହେଲେ କଣ୍ଡକ୍ଟର କିଏ? The material which allow the flow of current and heat energy to bypass through that. ଯିଏ ଇଲେକ୍ଟ୍ରିକାଲ ଏନର୍ଜିକୁ ଆଉ ତାପଶକ୍ତିକୁ, ବିଦ୍ୟୁତ ଶକ୍ତିକୁ ଆଉ ତାପଶକ୍ତିକୁ ନିଜ ଭିତରେ ଯିବାକୁ ଦିଏ, ସିଏ ହେଲା କଣ୍ଡକ୍ଟର, ସୁପରିବାହୀ। ସେଇଭଳି ଇନ୍ସୁଲେଟର, କୁପରିବାହୀ କିଏ ସେ? ଜେନେରାଲି ଏମାନେ ନନ୍ ମେଟାଲ୍ସ, ଏମାନେ ମେଟାଲ୍ସ ହେଇନଥାନ୍ତି। ଯିଏ ଯେଉଁ ମ୍ୟାଟେରିଆଲ ଇଲେକ୍ଟ୍ରିସିଟି, ବିଦ୍ୟୁତ ଶକ୍ତି ଆଉ ତାପଶକ୍ତିକୁ, ଇଲେକ୍ଟ୍ରିସିଟି ଆଉ ହିଟ୍ ଏନର୍ଜିକୁ ନିଜ ଭିତରେ ଯିବାକୁ ଦିଏ ନାହିଁ, ଆଲାଉ କରେନି, ସେମାନେ ହେଉଛନ୍ତି ଇନ୍ସୁଲେଟର। ଆଉ ଏଇ ଦୁଇ ଜଣଙ୍କ ମଝିରେ ଆଉ ଗୋଟିଏ ସେକ୍ସନ୍ ଅଛି, ସିଏ ହେଲା ସେମି କଣ୍ଡକ୍ଟର, ଅର୍ଦ୍ଧପରିବାହୀ। ଏଇ ଅର୍ଦ୍ଧପରିବାହୀ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଚାହିଁଲେ ତାକୁ କଣ୍ଡକ୍ଟିଭିଟିକୁ ନେଇପାରିବା, ତାର କଣ୍ଡକ୍ଟିଭିଟି ବଢ଼ାଇ ଦେଇପାରିବା, ତାକୁ ସୁପରିବାହୀ ଭଳିଆ କାମ କରେଇ ପାରିବା, କିମ୍ବା ଆମେ ଚାହିଁଲେ ତାକୁ କୁପରିବାହୀ ଭଳି ମଧ୍ୟ କାମ କରେଇ ପାରିବା। ତାମାନେ ଆମ ଇଚ୍ଛା ଅନୁଯାୟୀ ସିଏ କଣ୍ଡକ୍ଟିଭିଟି ତା'ର ବଢ଼ିଯାଇପାରିବ କିମ୍ବା କଣ୍ଡକ୍ଟିଭିଟି କମିପାରିବ। ସିଏ ସୁପରିବାହୀ ଭଳିଆ କାମ କରିପାରିବ କିମ୍ବା କୁପରିବାହୀ ଭଳିଆ ମଧ୍ୟ କାମ କରିପାରିବ। ମୋତେ ଯେତିକି ଦରକାର ମୁଁ ସେତିକି ତା'ର କଣ୍ଡକ୍ଟିଭିଟି କିମ୍ବା ଇନ୍ସୁଲେସନ୍ କମ୍ ବେଶୀ କରିପାରିବି by giving a particular condition. ତେଣୁକରି ଏମିତି ଭାବରେ ଆମ ପାଖରେ ଇଲେକ୍ଟ୍ରୋନିକ୍ସରେ ଚାରିଟା ପିଲର ଆମେ ଦେଖିଲେ। ରେଜିଷ୍ଟର, ଏଇ ରେଜିଷ୍ଟରଟା ବେସିକ୍ ଇଲେକ୍ଟ୍ରିସିଟି ଅଣ୍ଡରରେ ଯାଉଛି। ତେଣୁ ଆମ ପାଖରେ ଚାରିଟା ପିଲର ରହିଲା: the basic electricity or resistors, the capacitors, the inductors and the semiconductors. ପୂର୍ବରୁ ଯେତେବେଳେ ସେମି କଣ୍ଡକ୍ଟର୍ସ ମାନେ ଏମିତି ନଥିଲେ, ସେ ସମୟରେ ଏଠି ଗ୍ୟାସ୍ ଭାଲ୍ଭସ୍ ୟୁଜ୍ ହେଉଥିଲା। ଭାଲ୍ଭସ୍ ସେଇଟା ସିଏ ମଧ୍ୟ ଗୋଟେ କାମ କରିପାରୁଥିଲା ସେଇ ସମୟରେ। ଏବେ ଭାଲ୍ଭସ୍ ମାନଙ୍କର ବ୍ୟବହାର ବହୁତ କମିଗଲାଣି। ଗୋଟିଏ ଜାଗାରେ ଭାଲ୍ଭ ୟୁଟିଲାଇଜ୍ ହେଉଛି, କିନ୍ତୁ ସିଏ ବି କମି ଆସିଲାଣି। ସିଏ ହେଲା ପିକ୍ଚର ଟ୍ୟୁବ୍, CRT ଯାହାକୁ କହୁଛେ ଆମେ, କ୍ୟାଥୋଡ୍ ରେ ଟ୍ୟୁବ୍ସ। ସେ cathode ray tubes, cathode ray tubes ଆମର ଗୋଟେ ଭାଲ୍ଭ। ତେଣୁ ଭାଲ୍ଭର ସଂଖ୍ୟା କମିଗଲା, କାହିଁକିନା ବର୍ତ୍ତମାନ LCD ଆଉ LED ସବୁ ପଳେଇ ଆସିଲେ ମାର୍କେଟକୁ ଡିସପ୍ଲେ ଭାବରେ। ତେଣୁକରି ଭାଲ୍ଭର ସଂଖ୍ୟା ବହୁତ କମିଯାଇଛି। ସେ ଭାଲ୍ଭ ସଂଖ୍ୟା କମିଯିବାରୁ ଆମେ ସର୍କିଟକୁ ଏତେ ଛୋଟ କରିଦେଇ ପାରିଛେ। ତେଣୁ ସେମିକଣ୍ଡକ୍ଟର ଯୋଗୁଁ ଆମେ ପୁରା ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ ହେଇଛି ଇଲେକ୍ଟ୍ରୋନିକ୍ସ ୱାର୍ଲଡ଼ରେ। ତେଣୁ ସେଥିପାଇଁ ଆମେ ଏମିତି କହିପାରିବା, ଟୋଟାଲ୍ ଆମେ ବୁଝିବା ଯଦି ଇଲେକ୍ଟ୍ରୋନିକ୍ସ, କାହିଁକିନା ପ୍ରକୃତରେ ହେଉଛି ଇଲେକ୍ଟ୍ରୋନିକ୍ସଟାକୁ ବୁଝିବାକୁ ପଡ଼ିବ। ଯଦି ଆମେ ଇଲେକ୍ଟ୍ରୋନିକ୍ସ ବିଷୟରେ ନ ବୁଝିବା, ତାହେଲେ ଆମେ ଭିତରକୁ ଯାଇପାରିବାନି। ଆଉ ମନେ ରଖନ୍ତୁ, ଇଲେକ୍ଟ୍ରୋନିକ୍ସ ସବଜେକ୍ଟ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ। ଯଦି ଆମେ ମନରେ ଇଣ୍ଟରେଷ୍ଟ କ୍ରିଏଟ୍ ନ କରିବା ୟା ପାଇଁ, ତାହେଲେ ହେବନି। ଆମକୁ ତା ବିଷୟରେ ଜାଣିବାକୁ ପଡ଼ିବ। ସବୁବେଳେ ଭାବନ୍ତୁନି ଯେ ମୁଁ ଏକାଥରକେ ପୁରା ଗୋଟେ ସର୍କିଟ୍ ତିଆରି କରିଦେବି, ତାକୁ ଦେଖେଇଦେବି। ନା, ସେଥିରେ କିଛି ଲାଭ ନାହିଁ। ଲାଭ ହେଉଛି ପ୍ରଥମେ ଆପଣ ଇଲେକ୍ଟ୍ରୋନିକ୍ସର ଫଣ୍ଡାମେଣ୍ଟାଲ ଜାଣନ୍ତୁ। ଯେମିତି ଭାବନ୍ତୁ, ଜଣେ ଯଦି ଅକ୍ଷର ନ ଜାଣିବ, ଗ୍ରାମାର ନ ଜାଣିବ, ତାହେଲେ ସିଏ କ'ଣ କୌଣସି ଭଲ ବହି ଲେଖିପାରିବ? କିଛି ବୁଝିପାରିବ? ମ୍ୟୁଜିକ୍, କେତେ ଲୋକ ମ୍ୟୁଜିକ୍ ବୋଲୁଛନ୍ତି, ବିଭିନ୍ନ ଗୀତ ଶୁଣିଲେ ବୋଲିଲେ, ତାଙ୍କୁ କ'ଣ ଆମେ ମ୍ୟୁଜିସିଆନ୍ କହିପାରିବା? କାହିଁ କହିପାରିବାନି? କେତେ ସୁନ୍ଦର ସୁନ୍ଦର ତ ଗୀତ ବୋଲୁଛନ୍ତି ସେମାନେ, କଣ୍ଠ ବି ଭଲ ଅଛି, କିନ୍ତୁ ତାଙ୍କୁ କାହିଁ ମ୍ୟୁଜିସିଆନ୍ କୁହାଯାଇ ପାରିବନି? କାହିଁକି ନା ସେ ମ୍ୟୁଜିକ୍ ବୋଲୁଛନ୍ତି ସତ, କିନ୍ତୁ ମ୍ୟୁଜିକ୍ର ଫଣ୍ଡାମେଣ୍ଟାଲ ଜଣା ନାହିଁ। ମ୍ୟୁଜିକ୍ର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ଯେଉଁ ଥିଓରି ତାଙ୍କୁ ଜଣା ନାହିଁ, ତାଙ୍କୁ ମ୍ୟୁଜିସିଆନ୍ କେମିତି କୁହାଯିବ? ସେମିତି ଇଲେକ୍ଟ୍ରୋନିକ୍ସ କଥା ନୁହେଁ ଯେ ଆମେ ନେଟ୍ରେ ଦେଖିଲେ, ସେଇଟା କିଣି ଆଣିଲେ, ତାକୁ ଯୋଡ଼ିଦେଲେ, ହଁ ଦେଖ ଚାଲିଲା। ନା, ସେମିତିରେ କିଛି ଇମ୍ପ୍ରୁଭମେଣ୍ଟ ହେବନି। ଇମ୍ପ୍ରୁଭମେଣ୍ଟ ସେଇ ଜାଗାରେ ହେବ ଯେତେବେଳେ ଆମେ ତା'ର ବେସିକ୍କୁ ଜାଣିବା, ତାକୁ ପାର୍ଟ ଅଫ୍ ଲାଇଫ୍ କରିବା। ମନେ ରଖନ୍ତୁ, ଯେକୌଣସି ଆପଣ କାମ କରନ୍ତୁ, ଯେକୌଣସି ପାଠ ପଢ଼ନ୍ତୁ, ଯେ ପର୍ଯ୍ୟନ୍ତ ତାକୁ ଦିଲ୍ ସେ ନ ଲଗାଇବେ, ହୃଦୟରେ ନ ଲଗାଇବେ, ତା ପ୍ରତି ଆଗ୍ରହ ପ୍ରକାଶ ନ କରିବେ, ସେ ଆପଣଙ୍କ କଥା ଶୁଣିବନି। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ଯେତେବେଳେ ପର୍ଯ୍ୟନ୍ତ ଆପଣ ତାକୁ କହିବେନି, ଏଇଟା ମୋର, ତୁ ମୋର, ମୁଁ ତୋ ବିଷୟରେ ଜାଣିବାକୁ ସବୁ ଚାହୁଁଛି, ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଜଣେଇବନି। Not possible. ସେଇଥିପାଇଁ ମୁଁ କହେ, electronics is the beautiful subject. ବହୁତ ସୁନ୍ଦର ସବଜେକ୍ଟ। ୟା ଭିତରେ ପଶିଯିବେ ଯଦି, ଆପଣଙ୍କୁ ଲାଗିବ ସତରେ ମୁଁ ଗୋଟେ ମ୍ୟାଜିକ୍ ୱାର୍ଲଡ଼ରେ ପଶିଗଲି। କେଉଁଠି ନେଇ କେଉଁଠି ପହଞ୍ଚାଇ ଦେବ ଆପଣଙ୍କୁ, କେତେ ଯେ ରାତି ଅନିଦ୍ରା କରିଦେବ ତା ଠିକଣା ନାହିଁ। ଆପଣ ନିଜ ଜୀବନରେ ଡାଇଭର୍ଟ ହେଇଯାଇପାରିବେ, ନିଜର ସବୁ କାମ ଭୁଲିଯିବେ। କେତେବେଳେ ଦିନ କେତେବେଳେ ରାତି ହେଇଯିବ ଜାଣିପାରିବେନି। ଇଏ ଏମିତି ଗୋଟେ ସବଜେକ୍ଟ, ଏମିତି ଗୋଟେ ସବଜେକ୍ଟ। ଆପଣଙ୍କୁ ଗୋଟେ ଆଡ଼ିକ୍ସନ୍ କରିଦେବ। ଯେମିତି ଡ୍ରଗ୍ସରେ ଆଡ଼ିକ୍ଟ ହେଇଯାଆନ୍ତି, ଇଲେକ୍ଟ୍ରୋନିକ୍ସ ଏମିତି ଗୋଟେ ସବଜେକ୍ଟ ଯେ ସେଥିରେ ଯିଏ ପଶି ଯାଇପାରିବ ସେ ଆଡ଼ିକ୍ଟେଡ଼ ହେଇଯିବ, ସେ ଖସି ପାରିବନି ସେ ଜାଗାରୁ। ନୂଆ ନୂଆ ଜିନିଷ, ନୂଆ ନୂଆ କଥା ମାଇଣ୍ଡକୁ ଆସିବାକୁ ଲାଗିବ। ଆଉ ଯେଉଁ ଆପଣ ଦେଖୁନାହାନ୍ତି କି ନେଟ୍ରେ ସବୁ ଡାଉନଲୋଡ଼୍ କରିକି ବିଭିନ୍ନ ସର୍କିଟ୍ ତିଆରି କରୁଥିବେ ନା, ଯେତେବେଳେ ଆପଣ ଇଲେକ୍ଟ୍ରୋନିକ୍ସ ବିଷୟରେ ଜାଣିଯିବେ ନା, ଆପଣଙ୍କୁ ଲାଗିବ ଛାଡ଼ ୟାର, ଇଏ ସବୁ ସେମିତି ସେମିତି କଥା ହେଇଯାଇପାରିବ। ତେଣୁକରି ଇଲେକ୍ଟ୍ରୋନିକ୍ସର ପ୍ରଥମ କୋର୍ସ ହେଉଛି ଯେ ଇଲେକ୍ଟ୍ରୋନିକ୍ସଟା କ'ଣ। ଆଜି ଆମେ ବୁଝିଲେ ବିଷୟରେ। Electronics is one of the branch of physics which deals with the study and design of controls, communications and computing devices, and it works on the movement of electrons in circuit made from resistors, capacitors, inductors and semiconductors. ଆଶା କରୁଛି ଆପଣ ଏ ବିଷୟରେ ଜାଣିପାରିଥିବେ, ବୁଝିଥିବେ ଭଲ ଭାବରେ। ନେକ୍ସଟ ଚାପ୍ଟରରେ ଆମେ ଆସିବା ବେସିକ୍ ଇଲେକ୍ଟ୍ରିସିଟି ବିଷୟରେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଆଉ ଗୋଟେ ପାର୍ଟରେ ତାକୁ ଆଣିବି। କମେଣ୍ଟସରେ ନିଶ୍ଚୟ ଲେଖିବେ କ'ଣ ଆପଣଙ୍କର ଡାଉଟ୍ ଅଛି। ମୁଁ ଟ୍ରାଏ କରିବି ଆପଣଙ୍କ ଡାଉଟ୍କୁ କ୍ଲିଅର୍ କରିବା ପାଇଁ। ଆଜି ପାଇଁ ଏତିକି ରଖିବା। Okay, thank you very much.